ଭୁଶୁଡ଼ି ଗଲା କଲଭର୍ଟ, ବିଚ୍ଛିନ୍ନ ହୋଇଗଲା ଗାଁ। ଏବେ ପାଦଚଲା ରାସ୍ତା ହିଁ ସାହା ଭରସା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ରାସବେଡ଼ା ପଞ୍ଚାୟତର ଜାମଗୁଡ଼ା ଓ ବୁଡ଼ାଗୁଡ଼ାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁକୁ ଗାଁ ସଂଯୋଗ ପାଇଁ ଏକ କଲଭର୍ଟ ରାସ୍ତା ହିଁ ଥିଲା ଭରସା, କିନ୍ତୁ ଏହା ଭାଙ୍ଗିଗଲା ପରେ ବିଗିଡ଼ି ଯାଇଛି ଗମନାଗମନ ବ୍ୟବସ୍ଥା। ଆତଯାତ ପାଇଁ ରାସ୍ତା ନଥିବାରୁ କଲଭର୍ଟ ଭାଙ୍ଗିଯିବା ପରେ ମଧ୍ୟ ଏହା ଉପରେ ଆତଯାତ କରୁଛନ୍ତି ସ୍ଥାନୀୟ ଲୋକ। ରାସ୍ତାଘାଟ ତ ଅସୁବିଧା, ବହୁତ ପ୍ରୋବ୍ଲେମ୍। ସେ ବ୍ରିଜ୍ ଭାଙ୍ଗି ପଡ଼ିଗଲାନି, ପାନ୍ତରା ବ୍ରିଜ୍ ଯାକ ଏବେ ଯାଇ କ୍ଲିୟର କରୁନାହିଁ, କାମ ବି ସକ୍ସେସ୍ ହେଉନାହିଁ। କାମ କଲା ବେଳକୁ ଏପଟେ ଯାଉଛନ୍ତି ସେପଟେ ଯାଉଛନ୍ତି, କିଛି କାମ ବି ଯେ ଅଲଗା ଲୋକ ନେବେ ବୋଲେ ତାଙ୍କେ ମନା କରୁଛନ୍ତି, ଏବେ ଯାଇ କାମ ସକ୍ସେସ୍ କରୁନାହିଁ। ମାନେ ଏଇଟା ହେଲାଣି ଦୀର୍ଘ 2 ବର୍ଷ ନା 3 ବର୍ଷ ହେଲାଣି, ଆମେ ବହୁତ ଥର ବି ଆପ୍ଲିକେସନ ଲେଖିକିରି ଦେଉଛୁ, ହେଲେ ସେମାନେ କହୁଛନ୍ତି ଏଇଟା ଟେଣ୍ଡର ହେଇଯାଇଛି, ଏଇଟା ପାସ୍ ହେଇଯାଇଛି ବିଲ୍, ତୁମକୁ ଏଇଟା ଦିଆହେବ। ଏଇ ମଝିରେ ବି ଆମେ ଯାଇଥିଲୁ, କହୁଛନ୍ତି ଏଇ ମାନେ ବାତ୍ୟା ପାତ୍ୟା ଆସୁଛି, ହବ ନାହିଁ କହିଲେ। ଆଉ ସେଥିପାଇଁ ବି ଆଉ ଥରେ ଯାଇଥିଲୁ ମଝିରେ, 4 ଥର 5 ଥର ହେଲାଣି ଭିଡ଼ିଓ କହୁଛୁ, ଭିଡ଼ିଓ କହୁଛନ୍ତି କି ହେଇଯିବ, ହେଲେ ସେତିକିରେ ବି ଏପର୍ଯ୍ୟନ୍ତ ମଝିରେ ଭିଡ଼ିଓ ଆସିଥିଲେ ଆଉ କହିଲେ କି ହେଇଯିବ, ବିଲ୍ ପାସ୍ ହେଇଗଲା ହେଇଯିବ, ହେଲେ ବି ଏପର୍ଯ୍ୟନ୍ତ କିଛି ମାନେ କାମଟା ସମ୍ପୂର୍ଣ୍ଣ କରାହେଇନି, ଏପର୍ଯ୍ୟନ୍ତ କିଛି ବିଲ୍ କ'ଣ ହେଇଛି କି ନାହିଁ କିଛି ଜଣାପଡ଼ୁନାହିଁ। କଲଭର୍ଟ ଭୁଶୁଡ଼ି ପଡ଼ି ଆଜିକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ହୋଇପାରୁନି ପୁନରୁଦ୍ଧାର କାର୍ଯ୍ୟ, ଫଳରେ ଗାଁଗୁଡ଼ିକୁ 4-ଚକିଆ କ'ଣ 2-ଚକିଆ ଆସିବା ବି ମୁସ୍କିଲ ହୋଇପଡ଼ୁଛି। କଲଭର୍ଟ ନିର୍ମାଣ ସହ ପକ୍କା ରାସ୍ତା ସଂଯୋଗ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ବି ହୋଇପାରୁନି କଲଭର୍ଟ ମରାମତି। ଶେଷରେ ନିରାଶ ଗ୍ରାମବାସୀ କଲଭର୍ଟ ନିର୍ମାଣ କରାନଗଲେ ଆଗାମୀ ଦିନରେ ଭୋଟ୍ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଇକ୍ ଆସୁନାହିଁ କି ବଡ଼ ଗାଡ଼ି ବି ଆସୁନାହାନ୍ତି ଆଜ୍ଞା, ତାପରେ ସିରିୟସ୍ ପେସେଣ୍ଟ ତାଙ୍କୁ ବହି କରି ଆଣିଲେ ବୋଲେ ଆମ୍ବୁଲାନ୍ସ ଗାଡ଼ିରେ ଲୋଡ୍ କଲେ ସେପଟେ ଯାଉଛନ୍ତି ମେଡ଼ିକାଲରେ। ଏଇଟା ତ ଏମିତି ହଠାତ୍ ରାତି ବିକାଳ କ'ଣ ଅସୁବିଧା ହେଇଗଲେ ତ ଗାଡ଼ି ଫାଡ଼ି ମାଗିଲେ ବି ଦେଉନାହାନ୍ତି କି କେଉଁ ଗାଡ଼ି ଡଗାଇଲେ ବି ଆଇବନି, ବ୍ରିଜ୍ ଭାଙ୍ଗିଗଲା ଅଛି କେମିତି ଆଇବୁ, ରାସ୍ତା ଖରାପ ବୋଲି କଥା କହୁଛି ଆରେ। ତାପରେ କୁଛ ସରପଞ୍ଚଙ୍କୁ ଇଏ କହିଲେ ବି ହେବ ନାହିଁ, ହଁ କରିଦେବୁ କରିଦେବୁ, ଆଇବୁ ଆଇବୁ ବୋଲି ଦେଖିବ ପଳାଇବୁ, କିଛି କାମ କରୁନାହାନ୍ତି ସରକାରରୁ କ'ଣ। ଏବେ କହିଲେ ପରା ରାସ୍ତାଘାଟ ଟିକେ ହେଲେ ଏକା ଯେଉଁ ଇଲେକ୍ସନରେ ଭୋଟ୍ ଦିଆ ହେବ, ନହେଲେ ତ ନାହିଁ। ଗ୍ରାମାଞ୍ଚଳ ପାଇଁ ସରକାରଙ୍କ ଯୋଜନା ଅନେକ, କିନ୍ତୁ ପ୍ରକୃତରେ ଏବେ ବି ଅନେକ ଅଞ୍ଚଳ ଏମିତି ରହିଛି ଯେଉଁଠି ଅପହଞ୍ଚ ସରକାରୀ ଯୋଜନା। ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।